କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ମହମ୍ମଦ ମକିମ ଓ ଚିରଞ୍ଜୀବ ବିଶ୍ୱାଳ। ଏଆଇସିସି ଶୃଙ୍ଖଳା କମିଟି ଏହି ଦୁଇଜଣଙ୍କୁ ନିଲମ୍ବିତ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକ ଅଭିଯୋଗ ଆଧାରରେ ଉଭୟଙ୍କୁ ନିଲମ୍ବିତ କରାଯାଇଛି। ପୂର୍ବରୁ ସେମାନଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଉଭୟଙ୍କଠାରୁ କାରଣ ଦର୍ଶାଅ ନୋଟିସ୍ ରିପୋର୍ଟ ମଗାଯାଇଥିଲା। ହେଲେ ଉଭୟଙ୍କଠାରୁ ପ୍ରାପ୍ତ ଉତ୍ତର ସନ୍ତୋଷଜନକ ନଥିବା ରିପୋର୍ଟରେ ଉଲ୍ଲେଖ କରିଛି ଏଆଇସିସି। ନବଦାସଙ୍କ ହତ୍ୟାକାଣ୍ଡ ମାମଲା ଦାଖଲ ଚାର୍ଜସିଟ୍ରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚରେ ଦାଖଲ କରିଥିବା ଚାର୍ଜସିଟ୍ ଅନୁସାରେ ନବଦାସଙ୍କ ପତ୍ନୀ ମିନତୀ ଦାସ ତାଙ୍କ ବୟାନରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ନବଦାସଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି କାରଣ ନବଦାସଙ୍କର ବହୁତ ଶତ୍ରୁ ଥିବା କଥା ତାଙ୍କ ପତ୍ନୀ ପୂର୍ବରୁ କହିଥିଲେ। ନବଦାସଙ୍କୁ ତାଙ୍କର ଶତ୍ରୁମାନେ ଯୋଜନାବଦ୍ଧ ଭାବେ ମାରିଥାଇ ପାରନ୍ତି ବୋଲି ଆଶଙ୍କା କରିଛନ୍ତି ମୃତ ନବଦାସଙ୍କ ପତ୍ନୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ମୌସୁମୀର ସକ୍ରିୟତା ବୃଦ୍ଧି ଯୋଗୁଁ ରାଜ୍ୟର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଜି ପାରାଦ୍ୱୀପରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ଏସ୍ଆର୍ସି। ସେହିପରି 15ରୁ 19 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ହେଡ୍କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ପ୍ରବଳ ବର୍ଷା ଯୋଗୁଁ ଆବଶ୍ୟକ ନଥିଲେ ଲୋକଙ୍କୁ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ସହରାଞ୍ଚଳରେ ଗାଡ଼ି ଚଳାଚଳ ନିୟନ୍ତ୍ରଣ ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ତଳିଆ ଅଞ୍ଚଳରେ ପାଣି ଜମିଲେ ତୁରନ୍ତ ନିଷ୍କାସନ କରିବାକୁ ନିର୍ଦ୍ଦେଶ ରହିଛି। ବର୍ଷାରେ ବେହାଲ ଭୁବନେଶ୍ୱର। ରାଜଧାନୀରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ପଳାଶୁଣୀ ଓ ବମିଖାଲ ଅଞ୍ଚଳରେ ରାସ୍ତା ଉପରେ ଚାଲୁଛି ପାଣି। ସହର ସାରା ଜଳବନ୍ଦୀ ସ୍ଥିତି ଲାଗି ରହିଥିବା ବେଳେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ପ୍ରାଚୀବିହାର ଅଞ୍ଚଳରେ କେନାଲ ପାଣି ଏବଂ ରାସ୍ତା ଉପରେ ବର୍ଷା ପାଣି ଏକକାର ହୋଇଯାଇଛି, ଯାହାଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଲଗାଣ ବର୍ଷା ଯୋଗୁଁ ଇସ୍କନ ମନ୍ଦିର ସାମ୍ନାରେ ମଧ୍ୟ ପାଣି ଜମିଥିଲା। ସେହି ସମୟରେ ରାସ୍ତା ଦେଇ ଗାଡ଼ି ଚଳାଚଳ କରିବା ଅସମ୍ଭବ ହୋଇପଡ଼ିଥିଲା। 60 ଫୁଟ ତଳକୁ ଖସିଲା ଦଧି ନଉତି। ଘଡ଼ଘଡ଼ି ଓ ବିଜୁଳି ଯୋଗୁଁ ଭୁବନେଶ୍ୱର ମାଉସୀ ମା ଛକରେ ଥିବା ରାମେଶ୍ୱର ମନ୍ଦିରର ଦଧି ନଉତି ତଳକୁ ଖସି ଅଗଣାରେ ପଡ଼ିଥିଲା। ଉପସ୍ଥିତ ଥିବା ବ୍ରାହ୍ମଣ ଓ ପୂଜା କରିବାକୁ ଆସିଥିବା ଲୋକମାନେ ମନ୍ଦିରରେ ଥିବା ସମୟରେ ଘଟିଥିଲା ଅଘଟଣ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ସ୍ଥିତି ବେହାଲ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ ଭଦ୍ରକର ବିଭିନ୍ନ ମନ୍ଦିରଗୁଡ଼ିକରେ ପାଣି ଜମି ରହିଛି। ସେହିଭଳି ବାବା ଲୋକନାଥ ମନ୍ଦିରରେ ପାଣି ପଶି ବୁଡ଼ିଯାଇଛନ୍ତି ମହାଦେବ। ଅସ୍ତରଙ୍ଗ କାକଟପୁରରେ ଜାରି ରହିଛି ବର୍ଷା। ଦୁଇଦିନ ହେଲା ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ପାଣି। ସେପଟେ ବର୍ଷା ନେଇ ଖୁସି ଜାହିର କରିଛନ୍ତି ଚାଷୀମାନେ। ଜଳ ସମସ୍ୟା ଦୂର ହେବା ସହ ଚାଷ କାମ ଆରମ୍ଭ କରିବାକୁ ତତ୍ପର ହୋଇଛି। ବର୍ଷା ଅଭାବରୁ ଚାଷୀ ଚାଷ କରିପାରୁନଥିବା ବେଳେ ଏବେ ବର୍ଷା ଯୋଗୁଁ ଚାଷ କାମ ଆରମ୍ଭ କରିଛି। ଖରିଫ ଧାନ ଚାଷ ଆରମ୍ଭ ହୋଇପାରୁନଥିଲା, ହେଲେ ଏବେ ବର୍ଷା ଯୋଗୁଁ ଚାଷୀ ବିଲରେ କାଦୁଅ କରି ଚାଷ କାମ ଆରମ୍ଭ କରିବାକୁ ପ୍ରସ୍ତୁତି ଚଳାଇଛି। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 300। ଆକ୍ରାନ୍ତଙ୍କ ସଂଖ୍ୟା 307 ଚିହ୍ନଟ ହୋଇଛି। ସର୍ବାଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଶେଷ ଖବର ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରୁ 165 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ନେଇ ସର୍ବାଧିକ ଆକ୍ରାନ୍ତ ଭୁବନେଶ୍ୱରରେ ରହିଛନ୍ତି, ତେବେ ଗତବର୍ଷ ଏହି ସମୟରେ କୋରାପୁଟରେ ସର୍ବାଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଚଳିତ ଥର କିନ୍ତୁ କୋରାପୁଟରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ତାଲା। ଶିକ୍ଷକ ସମସ୍ୟା ନେଇ ତାଲା ପକାଇଛନ୍ତି ଅଭିଭାବକ। ଲଗାଣ ବର୍ଷାରେ ବି ତାଲା ପକାଇ ଧାରଣାରେ ବସିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ। ଶିକ୍ଷକ ସମସ୍ୟା ଯୋଗୁଁ ଏହି ବିରୋଧ କରାଯାଇଛି। ବ୍ଲକର 4ଟି ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଲାଗି ରହିଛି। ଏନେଇ ବହୁବାର ଜଣାଇଥିଲେ ବି କୌଣସି ସମାଧାନ ହୋଇପାରିନଥିଲା। କିଛି ସ୍କୁଲରେ 200ରୁ ଅଧିକ ପିଲା ଥିଲେ ବି ଶିକ୍ଷକ ଅଭାବ ରହିଛି, ଯାହାର ପ୍ରତିବାଦ କରାଯିବା ସହିତ ବିଇଓଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକମାନେ। ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ ସ୍କୁଲ ଘରେ ପଶିଛି ପାଣି। ଝାରସୁଗୁଡ଼ା ବେହେରାମାଳରେ ଥିବା ବୀର ସୁରେନ୍ଦ୍ର ସାଏ ହାଇସ୍କୁଲରେ ବର୍ଷା ପାଣି ପଶି ସ୍ଥିତି ଶୋଚନୀୟ ହୋଇପଡ଼ିଛି। ସ୍କୁଲ ଭିତରେ ଲହଡ଼ି ଭାଙ୍ଗୁଛି ପାଣି। ମୂଷଳଧାରରେ ବର୍ଷା ଯୋଗୁଁ ସ୍କୁଲର 3ଟି ଶ୍ରେଣୀଗୃହରେ ପାଣି ଲହଡ଼ି ଭାଙ୍ଗୁଛି। ତା ସହିତ ରୋଷେଇ ଘରୁ ନେଇ ଅଫିସ ଘର ଭିତରେ ବି ପାଣି ପଶିଯାଇଛି। ବର୍ଷା ପାଣିରେ ଚେୟାର ବେଞ୍ଚ ଆଦି ବୁଡ଼ି ରହିଛି।
42ତମ ପ୍ରତିଷ୍ଠା ଦିବସ ପାଳନ କରିଛି ନାବାର୍ଡ। ଏହି ଅବସରରେ ଦେଶର ଗ୍ରାମୀଣ ସମୃଦ୍ଧି ଓ ଓଡ଼ିଶା ପ୍ରତି ଥିବା ପ୍ରତିବଦ୍ଧତାକୁ ଦୋହରାଇଛି। ରାଜ୍ୟରେ ନାବାର୍ଡର ଉତ୍ତମ ପ୍ରଦର୍ଶନ ପାଇଁ ଉତ୍କୃଷ୍ଟ ସହଯୋଗ ଓ ସମର୍ଥନ ପାଇଁ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଇଛନ୍ତି ନାବାର୍ଡର ମହାପ୍ରବନ୍ଧକ। 2022-23 ରେ ବ୍ୟାଙ୍କ ଓ ନିଗମଗୁଡ଼ିକୁ ନାବାର୍ଡର ଆର୍ଥିକ ସହାୟତାର ସୀମା 31,095 କୋଟିରେ ପହଞ୍ଚିଛି। ସେହିଭଳି 2023-24 ବର୍ଷରେ ଲାଭଦାୟକ କାର୍ଯ୍ୟକଳାପ ଯେମିତି କୃଷି ଋଣ ସମିତି, କୃଷକ ଉତ୍ପାଦ ସଂଗଠନ, ହସ୍ତତନ୍ତକୁ ପ୍ରୋତ୍ସାହନ ଉପରେ ଗୁରୁତ୍ୱ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ଗାଁ ଆଖପାଖ ଅଞ୍ଚଳରେ ବୁଲୁଛନ୍ତି 23ଟି ହାତୀ। କରଞ୍ଜିଆ ରେଞ୍ଜ ଅଞ୍ଚଳରେ ଥିବା 23ଟି ହାତୀ ପଲକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ ବି ଫେଲ୍ ମାରିଛନ୍ତି ବନ ବିଭାଗ। ହାତୀ ଭୟରେ ଘର ସମ୍ମୁଖରେ ନିଆଁ ଜଳି ସାରା ରାତି ଜଗି ରହୁଛନ୍ତି ଲୋକେ। ମନୋହରପୁର ଜଙ୍ଗଲରେ 23ଟିକିଆ ହାତୀ ପଲ ଥିବାରୁ ସୁକୁଳି ଏବଂ ରରୁଆ ବ୍ଲକର 198ଟି ଗାଁରେ ବିଜୁଳି କାଟ କରାଯାଇଛି। ହାତୀ ସୁରକ୍ଷା ପାଇଁ ବିଦ୍ୟୁତ୍ ବିଭାଗ ଏପରି ପଦକ୍ଷେପ ନେଇଥିବା କହିଛି। ମୋବାଇଲ ଟର୍ଚ୍ଚରେ ଚାଲିଛି ରୋଗୀ ଚିକିତ୍ସା। ବଲାଙ୍ଗୀର ବେଲପଡ଼ା ଡାକ୍ତରଖାନାରେ ବିଜୁଳି ଗଲେ ଆଲୋକ ପାଇଁ ନାହିଁ ବିକଳ୍ପ ବ୍ୟବସ୍ଥା। ଫଳରେ ସେହି ସମୟରେ କୌଣସି ରୋଗୀ ଆସିଲେ ମୋବାଇଲ ଫୋନ୍ ଲାଇଟ୍ରେ ରୋଗୀ ଦେଖା ଚାଲିବା ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଜଣେ ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ ଚିକିତ୍ସା ପାଇଁ ବେଲପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ବିଦ୍ୟୁତ୍ କଟିଯାଇଥିବା ବେଳେ ଡାକ୍ତରଖାନାରେ ଜେନେରେଟର ବ୍ୟବସ୍ଥା ରହିଛି। ହେଲେ ଏହା କାମରେ ନ ଲାଗିବାରୁ ମୋବାଇଲ ଲାଇଟ୍ରେ ଡାକ୍ତରଖାନା କର୍ମଚାରୀ ତାଙ୍କ ଚିକିତ୍ସା କରିଥିଲେ। ଖଲିକୋଟ ବ୍ଲକ ଛକ ହତ୍ୟାକାଣ୍ଡ ଘଟଣା। ଏଥିରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ପାରିବାରିକ ବିବାଦ କାରଣରୁ କୋମଣ୍ଡା ଗାଁର ବିଜୟ ବେହେରାଙ୍କୁ ତାଙ୍କର ଜଣେ ସମ୍ପର୍କୀୟ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଶିକ୍ଷୟତ୍ରୀଙ୍କୁ ଏକ ଏକତରଫା ପ୍ରେମ ନିବେଦନ କରି କାନ ଧରିଲେ ବିବାହିତ ଯୁବକ। ବାଙ୍କୀ ଘୋଳପୁର ଗାଁର ଜଣେ ଅଙ୍ଗନବାଡ଼ି ଶିକ୍ଷୟତ୍ରୀଙ୍କୁ ଦୀର୍ଘଦିନ ଧରି ପ୍ରେମ ନିବେଦନ କରି ଆସୁଥିଲେ। ତାଙ୍କୁ ବାରମ୍ବାର ତାଗିଦ କଲା ପରେ ବି ନ ମାନିବାରୁ ଗାଁର ଲୋକମାନେ ତାଙ୍କୁ ଅଟକ ରଖି କାନ ଧରାଇବା ସହ ନିର୍ଧୁମ ପିଟିଥିଲେ। ଶିକ୍ଷୟତ୍ରୀ ଜଣକ ଯାଉଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଅଭିଯୁକ୍ତ ଯୁବକ, ଯାହାଫଳରେ ଗ୍ରାମବାସୀ ଯୁବକଙ୍କୁ ଧରି ପିଟିବା ପରେ ପୋଲିସ ଜିମା ଦେଇଛନ୍ତି। ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ବିଝାରପୁର ଜଣେ ଯୁବକ 28 ଦିନ ହେଲା ନିଖୋଜ ରହିଥିଲେ। ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇ ଆଉ ଫେରିନଥିଲା। ଏନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ରାଜନଗର ବିଜେପିର ଗୋଷ୍ଠୀ କନ୍ଦଳ ବଢ଼ୁଛି। କିଛିଦିନ ହେଲା ରାଜନଗରରେ ବିଜେପିର କାର୍ଯ୍ୟକ୍ରମ ରାଜନୀତିକୁ ବେଶ ଉଷ୍ମ କରିଛି। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଟିକେଟ୍ ହାତେଇବା ପାଇଁ ଚାଲିଛି ଶକ୍ତି ପ୍ରଦର୍ଶନ। ଭୋଗରାଇ ଦୀଘା ମୁହାଣକୁ ଆସିଲା 40 ଟନ୍ ଇଲିଶି ମାଛ। ବାଲେଶ୍ୱର ଭୋଗରାଇ ଦୀଘା ମୁହାଣ ମାଛ ମାର୍କେଟରେ ଶୁକ୍ରବାର 40 ଟନ୍ ଇଲିଶି ମାଛ ବିକ୍ରି ହୋଇଛି। ପାଗ ଅନୁକୂଳ ଥିବାରୁ ସମୁଦ୍ରରୁ ବହୁ ପରିମାଣର ଇଲିଶି ମାଛ ଧରିଥିଲେ ମତ୍ସ୍ୟଜୀବୀ। ଶ୍ରାବଣରେ ଦୀର୍ଘ ଉପକୂଳରେ ପ୍ରଚୁର ପରିମାଣର ଇଲିଶି ମାଛ ଧରା ହେବାରୁ ବଜାରରେ ବିକ୍ରି ହୋଇଛି। ଅନ୍ୟ ମାଛ ଅପେକ୍ଷା ଇଲିଶି ମାଛର ବେଶି ଚାହିଦା ରହିଛି, ଯାହାପାଇଁ ମାଛ ସବୁ କମ୍ ସମୟରେ ବିକ୍ରି ହୋଇଯାଇଥିଲା। ତେବେ ଆଗକୁ ମଧ୍ୟ ଏହି ମାଛର ଦାମ ଶସ୍ତା କରାଯିବ ବୋଲି ମତ୍ସ୍ୟଜୀବୀ କହିଛନ୍ତି। କୋରାପୁଟ ଗାଦିଆଗୁଡ଼ା ତଳପତ୍ରୀ ଗାଁରେ ଅବ୍ୟବସ୍ଥା ଘେରରେ ବିଦ୍ୟାଳୟ। ବିପଦସଂକୁଳ ଶ୍ରେଣୀ ଘରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଭଙ୍ଗାରୁଜା ପରେ ପିଲାଏ ପାଠ ପଢ଼ୁଥିବା ବେଳେ ଏବେ ଅଘଟଣ ଘଟିବ ତାହା ଏହି ଘଟଣାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବନି। ଯେଉଁ ଗୃହରେ ଶିକ୍ଷକମାନେ ଅଧ୍ୟୟନ କରୁଛନ୍ତି ସେହି ଶ୍ରେଣୀ ଗୃହଟି ବି କେତେବେଳେ ଭୁଶୁଡ଼ି ପଡ଼ିବ କହିବା ଅସମ୍ଭବ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ଭଙ୍ଗାରୁଜା ଘର ସହ ଭଙ୍ଗା ଆଜବେଷ୍ଟସ୍ ତଳେ ଚାଲିଛି ଶିକ୍ଷାଦାନ। ବର୍ଷା ଦିନରେ ସ୍ଥିତି ବେହାଲ ହୋଇପଡ଼ିଥିବା ବେଳେ ବହୁବାର ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରିନି। ପୁଣି ଜବତ ହୋଇଛି ଗଞ୍ଜେଇ। କନ୍ଧମାଳ ବାଲିଗୁଡ଼ାରୁ ପ୍ରାୟ 6 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରିଛି ପୁଲିସ୍। ଏହା ସହିତ ଜଣେ ନାବାଳକ ସହ 3 ଜଣଙ୍କୁ ଗିରଫ କରାଯାଇଛି। ବାଲିଗୁଡ଼ାରୁ ବାହାରକୁ ଏହି ଗଞ୍ଜେଇ ସବୁ ଚାଲାଣ କରାଯାଉଥିଲା। ପୁଲିସ୍ ଖବର ପାଇ ଚଢ଼ାଉ କରିବା ସହିତ ଚାଲାଣକାରୀଙ୍କୁ ଗିରଫ କରିଛି। 7ଟି ବ୍ୟାଗ୍ରୁ 660 କେଜିରୁ ଅଧିକ ଗଞ୍ଜେଇ ଜବତ କରିଛି ପୁଲିସ୍। ବସ୍ତା ବ୍ଲକ ଜୟନଗର ପାଟଣା ବିଦ୍ୟାଳୟରେ ବନମହୋତ୍ସବ ଅବସରରେ ବୃକ୍ଷରୋପଣ କରାଯାଇଛି। ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହିତ ପରିବେଶ ପାଇଁ ଲୋକଙ୍କୁ ସଚେତନ କରିଛନ୍ତି।